ହିନ୍ଦୋଳ ବ୍ଲକ କଳା ସଂସ୍କୃତି ବିଭାଗ ଉପସଭାପତିଙ୍କ ବିରୋଧରେ ସ୍ଥାନୀୟ କଳାକାରମାନେ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟଲିଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଯେ, ହିନ୍ଦୋଳ ବ୍ଲକ ଅଧୀନରେ ଥିବା ପଞ୍ଚାୟତମାନଙ୍କରେ କଳା ସଂସ୍କୃତି ବିଭାଗ ତରଫରୁ ଜଣେ ଜଣେ କଳାକାରମାନଙ୍କୁ ପଞ୍ଚାୟତର କଳାର ଉନ୍ନତି ପାଇଁ ମୁଖ୍ୟ ଭାବେ ରଖାଯାଇଥିଲା। ଏହାର କିଛିଦିନ ପରେ ସରକାରଙ୍କ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ମାଧ୍ୟମରେ ଚୟନ ପରୀକ୍ଷା କରାଯାଇ ଉପଯୁକ୍ତ କଳାକାରମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଥିଲା। ସେହି ତାଲିକାକୁ ଫଟୋକପି କରି ହିନ୍ଦୋଳ ବ୍ଲକର କଳାକାର ଉପସଭାପତି ବିମଳ ବିଶ୍ୱାଳ, ପିତା ଲକ୍ଷ୍ମଣ ବିଶ୍ୱାଳ ପଞ୍ଚାୟତମାନଙ୍କରେ ବୁଲି ବୁଲି ସେହି ତାଲିକା ଦେଖାଇ ତୁମର ଭତ୍ତା ହୋଇଯାଇଛି ବୋଲି କହି କଳାକାରମାନଙ୍କ ଠାରୁ ଟଙ୍କା ମାଗିଲେ ଓ କହିଲେ ଅଫିସ ବାଲା କିଛି ଖର୍ଚ୍ଚ ମାଗୁଛନ୍ତି, ଯଦି ତୁମେ ଖର୍ଚ୍ଚ ଦେବ ତୁମର ଆଗ ଭତ୍ତା ହେବ। ଏ କଥାରେ ଲୋକେ ବିଶ୍ୱାସ କରି ତାଙ୍କୁ ଜଣ ପିଛା 5000ରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି। ଅନେକ ଦିନ ବିତିଗଲା ପରେ ଭତ୍ତା ନ ମିଳିବାରୁ ଲୋକେ ଏକଥା ଦରଖାସ୍ତ ମାଧ୍ୟମରେ ବ୍ଲକ କଳା ସଂସ୍କୃତି ସଭାପତିଙ୍କୁ ଜଣାଇଲେ। ମାତ୍ର ସେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲେ ନାହିଁ। ତେଣୁ ଏହାର ସତ୍ୟାସତ୍ୟ ତଦନ୍ତ କରି ସେଠି ତଥ୍ୟ ପଦାକୁ ଆସିବା ଆଶାରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସମ୍ପର୍କରେ ଏକ ଅଭିଯୋଗ ପତ୍ର କଳାକାରମାନେ ପ୍ରଦାନ କରିଛନ୍ତି। ମୋ ନାଁ ଅଖିଳ ବେହେରା, ଆମ ଘର ଗିରିଧରପୁର ପଞ୍ଚାୟତର। ମୁଁ group leader, chief leader, GP leader, Giridhar ଗ୍ରାମ ପଞ୍ଚାୟତର ଲିଡର। ତେଣୁ ଏ ଯେଉଁ ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ପାଇବା ପାଇଁ ଆମର ଏ ଯେଉଁ ଉପାଧ୍ୟକ୍ଷ, ବ୍ଲକ ଉପାଧ୍ୟକ୍ଷ ବିମଳ କୁମାର ବିଶ୍ୱାଳ, ସେ ଆମଠୁ ବହୁତ ଟଙ୍କା ଠକି ନେଇଛନ୍ତି। ଏବେ ଭତ୍ତା କରିଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାପରେ ଯଦି ଭତ୍ତା ନ ହେବାରୁ ଆମେ ତାଙ୍କଠୁ ପଇସା ମାଗିବାରୁ ସେ ଆମକୁ ଗାଳି ଗୁଲଜ କରିକିରି ପଇସା ନେଇନାହାନ୍ତି।